ଭିଜିଲାନ୍ସ ଚାଲରେ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅଳାକୁଡ଼ା ଗ୍ରାମ ପଞ୍ଚାୟତର ଜିଆରଏସ୍ ଗୌରମୋହନ ସୋରେନ ବୁଧବାର ଅପରାହ୍ନରେ ଗୌରମୋହନ ସୋରେନ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଏନ୍ଆର୍ଜିଏସ୍ କାମରେ 2021 ମସିହାର ମାଷ୍ଟର ରୋଲର ଏଣ୍ଟ୍ରି କାମ ଦେବା ପାଇଁ ଜିଆରଏସ୍ ଗୌରମୋହନ ସୋରେନ 19 ଜଣ କାର୍ଡଧାରୀଙ୍କ ପାଇଁ ଶ୍ରମିକ ନେତା ଅକ୍ଷୟ ସୋରେନଙ୍କଠାରୁ 9000 ଟଙ୍କା ଦାବି କରିଥିଲେ। ଶେଷରେ ଅକ୍ଷୟ ନିରୁପାୟ ହୋଇ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ବୁଧବାର ଅକ୍ଷୟଙ୍କ ଠାରୁ ଲାଞ୍ଚୁଆ ଜିଆରଏସ୍ ଜଣକ ଅଳାକୁଡ଼ା ଭଡ଼ା ଘରେ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏନେଇ ଭିଜିଲାନ୍ସ ବିଭାଗରେ 22 ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବାରିପଦା ଭିଜିଲାନ୍ସ ଡିଏସ୍ପି ଓ ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ମାନେ କାମ ସରିଲା ପରେ ଗୋଟେ ୱିକ୍ରେ କାମ ସରିଲା ପରେ ଯେତିକି ବିଲ୍ ହେଲା ସେଟା ମଷ୍ଟରରୁ ଚଢ଼ିବ ମଷ୍ଟରରୁ ଅନଲାଇନ୍ ହେଇକରି ବିଲ୍ ଫିଲ୍ ହେଇକରି ଯେଉଁ ମେଜରମେଣ୍ଟ କରିବ ସେଟା ପେମେଣ୍ଟ କରିବା ପାଇଁ ଅନଲାଇନ୍ରେ ଛାଡ଼ିଦେବେ ତା ଲେବର ଆକାଉଣ୍ଟରେ ଚଢ଼ିବେ। କିନ୍ତୁ ଏଇଟା କ'ଣ ହେଇଛି ଏହା ଲେବରମାନଙ୍କ ପାଖରୁ ସେ ମଷ୍ଟରରୁ ଆଣିବା ପାଇଁ ସେ ପଇସା ମଗୁଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଟ୍ଟୀଙ୍କ ରିପୋର୍ଟ ସକାଳ ଖବର।